ସ୍ୱାଧୀନତାର 76 ବର୍ଷ ପରେ ଏବଂ ସ୍ଥାୟୀ ସରକାରର 24 ବର୍ଷ ଶାସନ ପରେ ମଧ୍ୟ ଅଭିଶପ୍ତ ଭାବରେ ଜୀବନଯାପନ କରୁଛନ୍ତି ବଡ଼ବିଲ୍ ଗ୍ରାମବାସୀ। ନା ଅଛି ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ମୁଖ୍ୟ ରାସ୍ତା, ନା ଅଛି ଗାଁରେ ବିଦ୍ୟୁତ ସୁବିଧା, ନା ଅଛି ପିଇବା ପାଇଁ ପାଣି, ନା ଅଛି ଗାଧୋଇବା ପାଇଁ ପାଣି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ମୌଳିକ ସୁବିଧାରୁ ବଞ୍ଚିତ ବଡ଼ବିଲ ବାସିନ୍ଦା, ନା ଅଛି ଗାଁକୁ ରାସ୍ତା, ନା ପିଇବା ପାଣିର ସୁବିଧା, ନା ବିଦ୍ୟୁତ ସେବା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ମଢ଼େଇକଚା ଗ୍ରାମ ପଞ୍ଚାୟତର ବଡ଼ବିଲ ଗାଁରେ। ବଣ ପାହାଡ଼ ଘେରା ବଡ଼ବିଲର ଘଞ୍ଚ ଜଙ୍ଗଲ ମଧ୍ୟରେ ଶାଳପତ୍ର ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି ଏମାନେ। ନିରୀହ ଗରିବ ହୋଇଥିବାରୁ ରାଜ୍ୟ ସରକାର ବୋଧେ ଏମାନଙ୍କୁ ଏଠି ଠକି ଦେଇଛନ୍ତି, କାରଣ ଆଧୁନିକ ଯୁଗରେ ଯେଉଁଠି ମଣିଷ ଚନ୍ଦ୍ର ଆଉ ମଙ୍ଗଳର ସ୍ୱପ୍ନ ଦେଖୁଛି, ସେଠାରେ ଆଜି ବି ଶୁଦ୍ଧ ପାଣି ଟିକେ ପାଇଁ ସଂଘର୍ଷ କରୁଛନ୍ତି ଏମାନେ। ବିଦ୍ୟୁତ ତାର ବି ଟଙ୍ଗା ଯାଇଛି, କିନ୍ତୁ ବିଦ୍ୟୁତ ଆଜି ଯାଏଁ ଆସିନି। ମାତ୍ର 2 ଦିନ ପାଇଁ ମଝିରେ ବିଜୁଳି ଆସିଥିଲା, ତାପରେ ସବୁ ଠପ୍। ଆମର ଗାଁରେ ବହୁତ ଅସୁବିଧା ହେଉଛି, ଆମର ପଞ୍ଚାୟତ ଯିବା ପାଇଁ ରାସ୍ତା ଭଲ ନାହିଁ, ଯିବା ଆସିବା ପାଇଁ ପାହାଡ଼ ରାସ୍ତା, ଆଉ ସେଇଗୁଡ଼ା ଆମେ ଦାବି ଦେଉଥିଲୁ ସରକାର ପାଖରେ, ସରକାର ଏବେ ପର୍ଯ୍ୟନ୍ତ ଶୁଣୁନାହାନ୍ତି। କିନ୍ତୁ ଆମେ ବିଜୁଳି ପାଇଁ ବି ଏମିତି ଅନ୍ଧାରରେ ରହିଯାଉଛୁ, ସରକାର ଦେଲେ ବଲ୍ କିନ୍ତୁ ଲାଇନ୍ ଦେଲେ ନାହିଁ। ଅସୁବିଧା କହିଲେ ଏଠି ଆମେ କୌଣସି ପ୍ରକାର ମୌଳିକ ସୁବିଧା ଜିରୋ ଲେଭେଲ୍ରେ ଅଛୁ, ଯାହାକି ଆମେ କୌଣସି ସୁବିଧା ପାଇପାରୁନି। ସରକାର ଯେତିକି ଡେଭଲପ୍ କରୁଛନ୍ତି ଅଲଗା ଗାଁ, ସେଇ ଗାଁର ସୁବିଧା ଦେଖିକି ଆମେ ନିଜକୁ ବହୁତ ଖରାପ ମନେ କରୁଛୁ, କାହିଁକି ଏଇ ଜଙ୍ଗଲ ଏରିଆରେ ଆମେ ସର୍ବଦା ମାନେ ପଶୁ ଭଳିଆ ରହି ଆସିଛୁ। ମୋ ବଡ଼ ସବୁ ଅସୁବିଧା ଅଛି, ପାଣି ବି ନାହିଁ, ଗାଧୋଇବା ପାଣି ବି ନାହିଁ, କରେଣ୍ଟ ବି ନାହିଁ, କି ସ୍କୁଲ ବି ନାହିଁ, ଚାଲିକି ଯିବା ଆସିବା କରୁଛୁ, ଚାଉଳ ଆଣିବା ପାଇଁ ବି ଆଉ ଭତ୍ତା ଆଣିବା ପାଇଁ ବି ଚାଲିକି। ଦୁଃଖର ବିଷୟ, ଏଠାରେ ଆଲୁଅ ନଥିବାରୁ ଡିବି ଆଲୋକରେ ଗଢ଼ା ହେଉଛି ଆଗାମୀ ଭବିଷ୍ୟତ। ସୂର୍ଯ୍ୟଙ୍କ ଅସ୍ତ ହେବା ସହିତ ଏଠାରେ ଘରର ମୁଖ୍ୟ ଦ୍ୱାର ଆପେ ଆପେ ବନ୍ଦ ହୋଇଯାଉଛି। ବନ୍ୟଜନ୍ତୁର ଭୟରେ ଏରୁଣ୍ଡି ବନ୍ଧରୁ ପାଦ କାଢ଼ିବାକୁ କାଠିକର ପାଠ ହେଉଥିବା ବେଳେ ଅଞ୍ଚଳବାସୀଙ୍କ ଜୀବନଯାପନ ଶୈଳୀ ଅନ୍ଧକାରମୟ ହୋଇଯାଇଛି। ଆମ ଯିବା ଆସିବା ପାଇଁ ରାସ୍ତାଘାଟ ସୁବିଧା ନାହିଁ, ଆଉ ପିଇବା ପାଇଁ ପାଣି ଆଉ ବିଜୁଳି, ଏଇ ତିନିଟାର ବହୁତ ଅସୁବିଧା ଆମର ଅଛି। ପ୍ରଶାସନ ପାଖକୁ ଦେଇଥିଲୁ ଆପ୍ଲିକେସନ୍, ହଁ ଦେବେ ବୋଲି କହିଛନ୍ତି, ହେଲେ ଏବେ ପର୍ଯ୍ୟନ୍ତ କିଛି ହେଇନି। ଆମେମାନେ ଚାହୁଁଛୁ ଏଇସବୁ ଅସୁବିଧାରୁ ସୁବିଧା ପାଇବା ପାଇଁ, ବହୁତ ଅବଶ୍ୟ ଆପ୍ଲିକେସନ୍ ଦିଆହେଇଛି, ତଥାପି ଏବେ ପର୍ଯ୍ୟନ୍ତ କିଛି ହେଇନି। ଆମର ଅସୁବିଧା ସବୁକିଛି, ବୈବ ଶକ୍ତି ନାହିଁ, ରାସ୍ତା ନାହିଁ, ପାଣିଘାଟ ନାହିଁ, ପୋଖରୀ ବି ସରକାର ନାହିଁ, କିଛି ଟୋଟାଲ୍ କହିଲା ମାନେ ସରକାର ଗଭର୍ଣ୍ଣମେଣ୍ଟ ଆମେ କିଛି ପାଇପାରୁନୁ। ଆମେ ଯେମିତି ଜାଗାରୁ ବୁଢ଼ା ବାପାମାନେ ଥିଲେ ସେମିତିରେ କଷ୍ଟ ଚଳୁଛୁ, ପାଣିଘାଟରେ ଗାଡ଼ୁଛୁ, ଇଏ କୂଅ ପରେ ଗାଧାଫଳ ହେଉଛି। ସରକାର ଏବେ କହୁଥିଲେ 7 ଦିନ ପରେ ଦେବୁ, କଲେକ୍ଟର ବି କହିଲେ, ତଥାପି ଆମର କିଛି କିଛି ଅସୁବିଧା ହେଇନି। ଏଇଗମ ସଡ଼କ ରାସ୍ତା ଆମର କିଛି ନାହିଁ, ରାସ୍ତା ନାହିଁ, ନାହିଁ ଇଲେକ୍ଟ୍ରି ବି କିଛି ନାହିଁ, ପିଇବା ପାଣି, ପିଇବା ପାଇଁ ବି ବହୁତ କଷ୍ଟ। ଏଇରକମ ଢାଙ୍କଳ ଗାରେନି, ଏରକମ ଏ ଟିକେ ଗାଢ଼ିଆ ଅଛି, ସେଇ ଗାଢ଼ିଆ ଗାରେନି ଗାଧୋଉଛୁ, ଗୋରୁ ଛେଳିବେ ସବୁ ଖାଉଛୁ, ନା ଆଉ କି କର୍ମୁ, ସେତିକି ନି ଆମର ଜାଗା। ତେବେ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ତୃଣମୂଳ ସ୍ତରରେ କେତେ ବିକାଶ ହେଉଛି, ଏହା ତାର ବାସ୍ତବ ଚିତ୍ର। ତେବେ ବଡ଼ ପ୍ରଶ୍ନ, ରାଜ୍ୟରେ ସ୍ଥିର ସରକାର ଥାଇ ମଧ୍ୟ ଏମାନଙ୍କ ପ୍ରତି ଅବହେଳା କାହିଁକି, କାହିଁକି ଏମାନଙ୍କ ପାଖରେ ପହଞ୍ଚିନି ବିକାଶ? ସରକାରଙ୍କ ଚରମ ଅବହେଳା ପାଇଁ ଅନ୍ଧାରରେ ପଡ଼ିଥିବା ଏହି କଅଁଳ ପିଲାଙ୍କ ଭବିଷ୍ୟତ ପାଇଁ ଦାୟୀ କିଏ? ତେବେ ପ୍ରଶାସନ ପାଖରେ ବାରମ୍ବାର ଏହି ଗରିବ ଆଦିବାସୀମାନେ ଦରଖାସ୍ତ କରୁଥିଲେ ସୁଦ୍ଧା ଏମାନଙ୍କୁ ପ୍ରଶାସନ ଅଣଦେଖା କରିଥିବାର ଅଭିଯୋଗ ନେଇ ଆସିଛନ୍ତି। ତେବେ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା ଏହି ଗରିବ ଆଦିବାସୀମାନଙ୍କୁ ପ୍ରଶାସନ ମୌଳିକ ସୁବିଧା କେବେ ଯୋଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ରାଇରାମପୁରରୁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।